ତଦନ୍ତ ପାଇଁ ଯାଇଥିବା ବେଳେ ପୁଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ, ଲୋକଙ୍କ ମାଡ଼ରେ ଜଣେ ମହିଳା କନେଷ୍ଟବଳଙ୍କ ସମେତ ତିନି ଜଣ ପୁରୁଷ କନେଷ୍ଟବଳ ଆହତ। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ପଞ୍ଚାୟତ ନିର୍ବାଚନ ଲାଗି ବିଜେପିର ସହଜବାଚ ରାଜ୍ୟ କାର୍ଯ୍ୟାଳୟରେ ପଞ୍ଚାୟତରାଜ କମିଟିର ବୈଠକ ଅନୁଷ୍ଠିତ। ବରିଷ୍ଠ ବିଜେପି ନେତା ରଘୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରଣନୀତି ପ୍ରସ୍ତୁତ। ଆସନ୍ତା 20 ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା ରେଜଲ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଖାତା ଦେଖା, ବହୁ ସଂଖ୍ୟା ସତ୍ତ୍ୱେ ଚଳିତ ବର୍ଷ ଶୀଘ୍ର ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା। ଅଫ୍ଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କୁ ବି ମିଳିବ ଆଡମିସନର ସୁଯୋଗ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନରୁ ପରିବାର ପିଛା କିଲୋ ଚାଉଳ ଖାଇଯାଉଛନ୍ତି ଡିଲର। ସାଙ୍ଘାତିକ ଅଭିଯୋଗ ଆସିଛି ଯାଜପୁର ବାଲିବିଲି ପଞ୍ଚାୟତରୁ। ବଡ଼ ପ୍ରଶ୍ନ, ଡିଲର ନା ଡିଲରଙ୍କ ପଛରେ ରହିଛନ୍ତି ଆଉ କିଏ? ଘଟଣାର ହେବ ତ କାର୍ଯ୍ୟାନୁଷ୍ଠାନ। ଖଲିକୋଟ ବିଧାୟକଙ୍କ ଘର ଉପରକୁ ବୋମାମାଡ଼ ଘଟଣା, 48 ଘଣ୍ଟା ପରେ ବି କାହାକୁ ଗିରଫ କରିନାହିଁ ପୋଲିସ। 6 ଜଣଙ୍କୁ ଅଟକ ରଖି ପଚରାଉଚରା, ସ୍ଥାନୀୟ ଆଇଆଇସିଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣିଲେ ବିଧାୟିକା। ମଧ୍ୟପ୍ରଦେଶ ପାଳୁଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦିବସ। ହିତାଧିକାରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କୌଣସି ହିତାଧିକାରୀ ଯୋଜନାରୁ ବଞ୍ଚିତ ନ ହେବା ନେଇ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଏବଂ ରାଜ୍ୟରେ କମୁଛି ସଂକ୍ରମଣ ହେଲେ କମୁନି ମୃତ୍ୟୁ ସଂଖ୍ୟା। ମହାମାରୀ ନେଲା ପୁଣି 64 ଜୀବନ। 24 ଘଣ୍ଟାରେ 1096 ନୂଆ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ।